जदि गेम खेली पैसा कमाइबाक चाहूँगी ताहले आम वीडियो डेस्क्रिप्शन गोटे ऐप अच्छी से ऐप टी डाउनलोड करूँ तापर फेसबुक द्वारा लॉगिन करूँ। लॉगिन करने द्वारा आपन को 10 टंका मिल जाव। पूरा सहज सहज गेम अच्छी से गेम खेली आपन दिन को हजार हजार टंका जीति पारे। से पैसा को आपन पेटीएम थ्रू विड्रॉल करेंगे। जातु जल्दी जल्दी डाउनलोड करूँ आ पैसा कमा। थोर कि राखी ना ना बांधिବ राखी ଗାଁ ବନ୍ଧନ ମାନଙ୍କର ଛାଡ଼ ପୁରା ରାକ୍ଷୀ ଲକଡାଉନ ବାନ୍ଧିବ କରାଗଲା ରାକ୍ଷୀ ବାନ୍ଧିବା ରାକ୍ଷୀ କରିପାରିବ। ରୁହବ କାଁ ହଉଛ ଓ ସରପଞ୍ଚ ବାହାର ହୋ। ନମସ୍କାର ଜିଓ କେୟାରକୁ ଆପଣଙ୍କ ସ୍ୱାଗତ। ମୁଁ ଆପଣଙ୍କ କି ସେବା କରିପାରେ? ଆମ ପଞ୍ଚାୟତକୁ 5 ଦିନ ପାଇଁ ସଟଡାଉନ୍ ଘୋଷଣା କରନ୍ତୁ। କାହିଁକି ଏଯାଏଁ ତ କରୋନା ବାହାରି ନାହିଁ। ଆପଣ ତ ଖାଲି କରୋନା ବିଷୟରେ ଚିନ୍ତା କଲେ। କରୋନା ଠାରୁ ଆହୁରି ବିପଦକର ଗୋଟେ ଭାଇରସ୍ ମାଡ଼ି ଆସୁଛି। ଆପଣ ସେ ବିଷୟରେ ଜାଣିଛନ୍ତି? ନୂଆ ଭାଇରସ୍? ହଁ, ଗୋଟେ ନୂଆ ଭାଇରସ୍। ସେ ଭାଇରସ୍ ନାଁ ହେଉଛି ମାଣ୍ଡୁଛିଅଣ୍ଡ ଭାଇରସ୍। ଏହି ରାକ୍ଷୀ ବନ୍ଧନ ଦିନ ବ୍ୟାପିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଯଦି ସେହି ଭାଇରସ୍ଟା ବ୍ୟାପିଲା ଗାଁର ଗୋଟେ ବି ଟଙ୍କା ମାଣ୍ଡୁ ପଠେଇ ପାରିବେ ନାହିଁ। ସଟଡାଉନ୍ ପୁଣି ରାକ୍ଷୀ ବନ୍ଧନ ଅଟକାଇବା ପାଇଁ ତୁମର ଏ ଗୋଟେ ନିଷ୍ପତ୍ତି ଆମ ଟୋକାମାନଙ୍କୁ ମାଣ୍ଡୁଛିଅଣ୍ଡ ହେବାରୁ ରକ୍ଷା କରିପାରେ। ଗାଁର ଟୋକିମାନଙ୍କୁ ଏଥିପାଇଁ ଅସୁବିଧା ବି ହେଇପାରେ। ଅସୁବିଧା ପୁଣି ଟୋକିମାନଙ୍କୁ? ରାକ୍ଷୀ ବନ୍ଧନ ଦିନ ଗୋଡ଼ି ଗୋଡ଼ି ଆମ ଟୋକାଙ୍କୁ ରାକ୍ଷୀ ବାନ୍ଧିବେ। ତାପରେ ଆମ ଟୋକାମାନଙ୍କର ଅସୁବିଧା କ'ଣ ହେବ କହିଲେ? ଜାଣିଛନ୍ତି ମୋର 5ଟା ପୁଅ ଅଛନ୍ତି, ମୋର 7ଟା ଆଉ ମୋର 9ଟା ପିଲା ଅଛନ୍ତି। ତମେ ଖାଲି ନିଜ ପିଲାଙ୍କ କଥା ଚିନ୍ତା କଲେ ହେବ? ମୋ ଘରେ ଖାଲି ଝିଅ ଅଛନ୍ତି। ଯଦି କାହାକୁ ରାକ୍ଷୀ ନ ବାନ୍ଧିବେ ଟୋକାମାନେ ହଇରାଣ କରିବେ ନାହିଁ। ତମକୁ କ'ଣ ଜଣା ଗୋଟେ ମାଣ୍ଡୁ ଛିଣ୍ଡର ବାପା ହେବା କେତେ କଷ୍ଟ। ମୁଁ ମୋ ମାଇଝି ହାତରୁ ମାଡ଼ ଖାଇ ଆସୁଥିଲି। ଆପଣ ମୋ ଝିଅ ହାତରୁ ବି ମୋତେ ମାଡ଼ ଖାଇବେ? ଆପଣ ମୋତେ ଫସାଇବାକୁ ଚାହୁଁଛନ୍ତି କାହିଁକି? ଦେଖନ୍ତୁ ଆଜ୍ଞା, ମୁଁ କରିପାରିବି ନାହିଁ। ମୋ ପୁଅ ହାତରେ ଯଦି କେହି ରାକ୍ଷୀ ବାନ୍ଧିଲା ମୋ ପୁଅ ତମ ଝିଅ ବେକରେ ମଙ୍ଗଳସୂତ୍ର ବାନ୍ଧିଦେବ। ତଥାପି ମୁଁ ଆପଣଙ୍କ କଥାରେ ରାଜି ନୁହଁ। ଏମିତି ଦିନ ଆସିବ ଗାଁ ବାହାରେ ବାହ୍ୟ ମଲମୁକ୍ତ ଗାଁ ଅଞ୍ଚଳ ବଦଳରେ ମାଣ୍ଡୁ ମୁକ୍ତ ଅଞ୍ଚଳ ଲେଖାଯିବ। ଏଥିପାଇଁ ଦାୟୀ ହେବ କେବଳ ତମେ। ଆଉ ଯଦି କେବେ ଏମିତି ହେଲା ଆମେ ତୁମକୁ ଜମାରୁ ଛାଡ଼ିବୁ ନାହିଁ କହିଦେଉଛି। ହଁ ଯେ ହଁ ନାଇଁ ଆଉ କିଛି ନାହିଁ। ଘୋଷଣା କରିବାକୁ ପଡ଼ିବ ମାନେ କରିବାକୁ ପଡ଼ିବ। ଏଇ ସେ ଘୋଷଣା ନାମାଟା ଆଣିଲୁ। ଏଥିରେ ଲେଖା ହେଇଛି ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ମାନେ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସଟଡାଉନ୍ ରହିବ ଗାଁ। ଦିଅ ଦସ୍ତଖତ ଦିଅ।